ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ରୋଷେଇ କରିବା ପାଇଁ ପଳେଇ ଆସିଲୁଣି। ସର୍ଟ ଭିଡ଼ିଓ ବନାଯିବ। ନୂଆ ଭାଉଜ, ମମି, ନୂଆ ଭାଉଜ ଚୁଲି ଲଗେଇଲେ ରୋଷେଇ ହବ। ମୁଁ ଟିକେ ବସି ଦେଖିବି ଆଉ। ଆଜି ମିତାର ଛୁଟି। ଶାଶୁ ବୋହୂ ମିଶି ରୋଷେଇ କରିବେ, ମୁଁ ବସି ଦେଖିବି। ଆଜି ନଣନ୍ଦର ଛୁଟି। ଘାଣ୍ଟ ହବ ଆଜି ଆମର। ଆଜି ଘାଣ୍ଟ ହବ, ବୋଇତାଳୁ ଘାଣ୍ଟ। ଏ କିସ? ବୋଇତାଳୁ, ବାଇଗଣ, ଟମାଟୋ, ନାଡ଼ି, ଆଳୁ, ବଡ଼ି ପକେଇ ଗୋଟେ ଛେଞ୍ଚେଡ଼ା ତରକାରୀ ହବ। ଆଉ ଆଉ ସକାଳେ ପୋଟଳ ଆଳୁ ଭଜା ହେଇଥିଲା, ହେଲା ସକାଳେ ଖାଇଥିଲା, ଆହୁରି ରହିଛି ସେଇଟା ଲଗେଇ ଖାଇବୁ। ଆଜି ତ ଶନିବାର, କଣ ଖାଇବା? ଆଉ ଏପଟେ ଆମର ପରିବା ଧୁଆ ଚାଲିଛି। ଆଜି ମଜୁରିଆ ପଡ଼ିନାହାନ୍ତି, ବାପା ଏକଲା କାମ କରୁଛନ୍ତି, ତାଙ୍କ ପାଇଁ ଭାତ ଯିବ। ଆଉ ସେଥିପାଇଁ ଟିକେ ଲେଟ୍ରେ ରୋଷେଇ ହେଉଛି, ନହେଲେ ଏତେବେଳକୁ ତ ରନ୍ଧା ସରି ବିଲକୁ ଯାଆନ୍ତାଣି ଭାତ। ନା ମମି, କଣ ଏ ଗୋଟେ ତରକାରୀ କରିବା? ଓଇ ଦେଖ ଲମିତା, ନୂଆ ବୋଉ ଆଣି କହୁଛି, ନୂଆ ବୋଉ ସାଙ୍ଗରେ ମୁଁ ରୋଷେଇ କରିଛି। ଆଉ କ'ଣ ସେ ଏକା ସବୁବେଳେ ରୋଷେଇ କରିବ? ତମେ ତିନି ଜଣ ମିଶେସ୍ ରୋଷେଇ କରିବ ନା। ମୁଁ ଡେଲି କରିଦିଅନ୍ତି, ମୁଁ ବା ଭିଡ଼ିଓ କରୁଛି, ସେଥିପାଇଁ କରିପାରୁନି। 2-3 ଦିନ ହେଲା ଆମର ବ୍ଲଗ୍ ଭିଡ଼ିଓ ଆସିନି। ବର୍ଷା ହେଉଛି ଯେହେତୁ ବାହାରେ ରୋଷେଇ କରି ହେଉନାହିଁ। ଚୁଲି ବି ଉଦା ଦେଖିପାରୁଥିବେ। ବର୍ଷା ହେଇନାହିଁ, ଖରା କରିଛି। ଚୁଲି ଉଦା, ଚୁଲି ବି ଲାଗୁନାହିଁ। ଆଉ ଆଜି ଟିକେ ଖରା ପାଗ କରିଛି ଯେହେତୁ, ସେଥିପାଇଁ କି ବାହାରେ ରୋଷେଇ କଲୁ ଆଜି। ନହେଲେ ଆମର ଘର ଭିତରେ ରୋଷେଇ କରୁନି। ଗ୍ୟାସ୍ ବି ଅଛି, ଗ୍ୟାସ୍ ପାଖରେ ରୋଷେଇ କରିବାକୁ ଜାଗା ନାହିଁ, କିଛି ସୁବିଧା ନାହିଁ। ବର୍ଷା ହେଲା 2 ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ଆଜି ଦିନଟା ଭଲ ପାଗ କରିଛି। ଆଜି ତ ଶନିବାର, କାଲି ରବିବାର, କାଉଡ଼ି ଭାଇମାନେ ଯିବେ କାଉଡ଼ି ଭାର ନେଇକି। କାଲିଠୁ ବର୍ଷା ଆରମ୍ଭ, ଝିପି ଝିପି ବର୍ଷା। ପୁରା ଝିପିଝିପି ବର୍ଷା। ଆଉ କାଉଁଳିଆ ପାଗ, ଅନ୍ଧାର ହେଇ ରହିବ। କାଲି ବି ଭିଡ଼ିଓ ବନେଇ ହବ କି ନାହିଁ। ଆଜି ଗୋଟେ ଦିନ କରିଦେବା। ସେ କିଏ ଭାତ ନେଇକି ଗଲାଣି ବିଲକୁ, ଦେଖନ୍ତୁ। ହଁ ହଁ, ଏଇ ଦେଖନ୍ତୁ। ଭାତ ନେଇଗଲେଣି। ଟାଇମ୍ ପୁରା ସେଇ 1 ବାଜିଟା ହେଲାଣି। ହେଲେ ଆମର ଏବେ ତରକାରୀ ରୋଷେଇ ହେଉଛି। ନନା ଦୋକାନରେ ଅଛି, ଦୋକାନରୁ ଆସିଲେ ବାପାଙ୍କ ପାଖକୁ ଭାତ ନେଇଯିବ। ଯିବ କ'ଣ? ତମେ ଦିଅ, ନେଇଯିବ ଭାତ। ବିଲରେ ତ ପାଣି ହେଇଯାଇଛି, ଜୁକ ଲାଗୁଛି। ଆଜି ନୂଆ ଭାଉଜ, ମମି ବିଲକୁ ଭାତ ନେଇଯିବେ, ହେଲା? ହଁ। ଜୁକ ନାଗିବ, ମୁଁ ଯିମିନି। ଯିବନି? ସେ ନୂଆ ନନା ନବ। ଭାଉଜ ସିନା ଗଲେ ବିଲକୁ, ବିଲ ଦେଖି ଆସିବେ। ସବୁଦିନ ସେଇଠିକି ନେଇକିନି ଯିବେ, ହଉ। ନଗଲେ ସେ ଦେଖିବେ କେମିତି? ଆଉ ସାଙ୍ଗମାନେ, ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ହେଲା। କାହିଁକି ନା ଯେହେତୁ ଟାଇମ୍ 1 ହେଇଗଲାଣି, ଭାତ ଖାଇବା ପାଇଁ ଭୋକ ଲାଗିବନି ତାଙ୍କୁ। ଆମେ ଜଲ୍ଦି ଜଲ୍ଦି ରୋଷେଇ କରି ବିଲକୁ ଭାତ ନେଇକି ଯିବୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ ଆଉ କମେଡ଼ିଟେ କରିବେ। ଆଉ ଆମ ଭାଇ ଭଉଣୀ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲୁ ସାଙ୍ଗମାନେ, ରାଧେ ରାଧେ।